ବିବାହ କୁ ସାଧାରଣତଃ ହିନ୍ଦୁ ଧର୍ମରେ କୁହାଯାଏ ଯାହା ସାତ ଜନ୍ମର ବନ୍ଧନ। ବା ଆମେ ଯଦି କହିପାରିବା ଏକ ପୁରୁଷ ସ୍ତ୍ରୀ ବିବାହ କରିବା ପରେ ତାଙ୍କର ଏ ବନ୍ଧନଟି ସାତ ଜନ୍ମର ହୋଇପାରିଥାଏ। ସାଧାରଣତଃ ଖବରକାଗଜରେ ମଧ୍ୟ ବିବାହ ପାଇଁ ଆମେ ବହୁତ ମ୍ୟାଟ୍ରିମୋନିଆଲ ସାଇଟ୍ ମଧ୍ୟ ଦେଖିଛେ ଯେଉଁଠାରେ ବହୁତ ବିଜ୍ଞାପନ ଥାଏ। ଅନେକ ସମୟରେ ଏଥିରେ ବହୁତ ସର୍ତ୍ତ ମଧ୍ୟ ଥାଏ, କେତେବେଳେ ଜାତି, କେତେବେଳେ ଧର୍ମ ବା ଚାକିରିକୁ ନେଇ ସର୍ତ୍ତ ଥାଏ। କିନ୍ତୁ ଏବେ ଏକ ଏଭଳି ଏକ ବିଜ୍ଞାପନ ସାମ୍ନାକୁ ଆସିଛି ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ନିକଟରେ ଏକ ଖବରକାଗଜ ବିଜ୍ଞାପନକୁ ନେଇ ଇଣ୍ଟରନେଟ୍ରେ ଗୁଞ୍ଜନ ସୃଷ୍ଟି ହୋଇଛି। ଏକ ଖବରକାଗଜରେ ଗୋଟିଏ ପରିବାର ନିଜ ଝିଅର ସ୍ୱଳ୍ପ ଅବଧିର ବିବାହ ଲାଗି ବର ଲୋଡ଼ିଛନ୍ତି ଏବଂ ଏହା ପାଇଁ ବିଜ୍ଞାପନ ଦେଇଛି। ପ୍ରଶ୍ନ ଉଠୁଛି, ସ୍ୱଳ୍ପ ଅବଧିର ବିବାହ ପ୍ରକୃତରେ ତାହାର ଅର୍ଥ କ'ଣ? ଏହି ମଜାଦାର ବିଜ୍ଞାପନର ଏକ ସ୍ନାପସଟ୍ ଭାଇରାଲ ହେବା ପରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରେ ହସ ଖେଳି ଯାଇଥିଲା। ତନିଷ୍କା ସୋଧି ନାମକ ଜଣେ ୟୁଜର ଏକ୍ସ ବା ଟ୍ୱିଟରରେ ଏହି ଫଟୋକୁ ସେୟାର କରିଥିଲେ। ବିଜ୍ଞାପନ ବିସ୍ତୃତ ଭାବେ ଲେଖାଯାଇଛି, ମୁମ୍ବାଇର ଏକ ଧନୀ ପରିବାରର ଏକ ସଂକ୍ଷିପ୍ତ ବିବାହ ପାଇଁ ବର ଖୋଜୁଛନ୍ତି। ପାତ୍ରୀ ବ୍ରାହ୍ମଣ, ଛାଡ଼ପତ୍ର ପ୍ରାପ୍ତା, ବୁଦ୍ଧିମତୀ, ଶିକ୍ଷିତା 1999 ଜନ୍ମଗ୍ରହଣ କରିଛନ୍ତି, ଯାହାର ଉଚ୍ଚତା 5'7". ଯୁବତୀ ଜଣକ ମୁମ୍ବାଇରେ ନିଜର ଆତିଥେୟତା ବ୍ୟବସାୟ ଚଳାଉଛନ୍ତି। ବରପାତ୍ର ଯେଉଁ ଜାତିର ହେଲେ ବି ଚଳିବ। ତନିଷ୍କା ନିଜର ଆଶ୍ଚର୍ଯ୍ୟ ବ୍ୟକ୍ତ କରି କ୍ୟାପସନ୍ ଲେଖିଛନ୍ତି, ସର୍ଟ ମ୍ୟାରେଜ୍ ଏହା ପୁଣି କ'ଣ ହୋଇପାରେ? ଏହା ଅନ୍ୟମାନଙ୍କୁ ମଧ୍ୟ ସମାନ ଭାବରେ ଆଶ୍ଚର୍ଯ୍ୟ କରିଥିଲା। ସଂକ୍ଷିପ୍ତ ବିବାହ ପାଇଁ ଜଣାଶୁଣା ଧାରାବାହିକ ବା ୱେବ୍ ସିରିଜ୍ ମେଡ୍ ଇନ୍ ହେଭେନ୍ରୁ ପ୍ରେରଣା ପାଇ ଏଭଳି କରାଯାଇଛି ବୋଲି ଜଣେ ମଜାଳିଆ ଭାବରେ ମନ୍ତବ୍ୟ ଦେଇଛନ୍ତି। ଆମେ ଯଦି କହିବା ମେଡ୍ ଇନ୍ ହେଭେନ୍ର ଏହା ସିଜନ୍ 3 ବୋଲି ସେ କମେଣ୍ଟ କରିଛନ୍ତି। ଆଉ ଜଣେ ଲେଖିଛନ୍ତି, ଆଉ ମାତ୍ର 4 ରାଉଣ୍ଡ ବିବାହ ରୀତିନୀତି ଶେଷ କରିବୁ ବୋଲି ଏହା ମଧ୍ୟ କୁହାଯାଇପାରିବ। ତୃତୀୟ ୟୁଜର କହିଛନ୍ତି, ବୋଧହୁଏ ଝିଅର ଉଚ୍ଚତା ଏତେ ଅଧିକ ବା 5'7" ହୋଇଥିବାରୁ ଏଭଳି ହୋଇଥାଇପାରେ। ଚତୁର୍ଥ ୟୁଜର ଏହାକୁ ଏକ ଯୁକ୍ତିଯୁକ୍ତ ବ୍ୟାଖ୍ୟା ମଧ୍ୟ ପ୍ରଦାନ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ସର୍ଟ ମ୍ୟାରେଜ୍ର ଅର୍ଥ ସ୍ୱଳ୍ପକାଳୀନ ବିବାହ ହୋଇପାରେ। ଆଜିର ବିଜି ବା ଆମେ ଯଦି କହିବା କର୍ମବହୁଳ ଜୀବନରେ ଲୋକ ମ୍ୟାରେଜ୍କୁ ମଧ୍ୟ ସର୍ଟ କରିବା ପାଇଁ ଚାହୁଁଛନ୍ତି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟରେ ଏହି ସମ୍ବାଦ ସାମ୍ନାକୁ ଆସିଥିଲା ଏବଂ ଏବେ ପୁଣି ଏହା ସାମ୍ନାକୁ ଆସିଛି ଏବଂ ଇଣ୍ଟରନେଟ୍ରେ ଭାଇରାଲ ହେବାକୁ ଲାଗିଛି। ଏହି ସର୍ଟ ମ୍ୟାରେଜ୍ ବା ଏହି ପରିପ୍ରେକ୍ଷୀରେ ଆପଣଙ୍କର ରାୟ କ'ଣ, ଆପଣ କମେଣ୍ଟସ୍ କରି ଜଣାନ୍ତୁ।